ବାପା ଦେଉଛନ୍ତି ନା ତାଙ୍କ ବୋଉ ଦେଉଛନ୍ତି? ହଁ, ଇନ୍ଦିରା ଗାନ୍ଧୀ ଦେଇଯାଇଛି, କଂଗ୍ରେସ ବେଳୁ ଦିଆହେଉଛି ଚାଉଳ ଗହମ ଗରିବ ଲୋକଙ୍କୁ। ନରେନ୍ଦ୍ର ମୋଦି ବାପା ଚାହା ବିକୁଥିଲେ, ସେ ତାଙ୍କ ଘରୁ ଦଉଛି। କଂଗ୍ରେସ ଦେଇଛି, ଦଉଛି, ତମେ ଦବ। ଆଉ ଗରିବ ଲୋକ ପାଆନ୍ତୁ, ବଞ୍ଚନ୍ତୁ। ଓଡ଼ିଶାର ଗରିବ ଲୋକ ଗୁଡ଼ା କୋଡ଼ିଆ ହେଇଯାଉଛନ୍ତି ଏ ଟଙ୍କିକିଆ ଚାଉଳ ପାଇ। ବିଲରେ ପରିବା ଲଗଉନାହାନ୍ତି। ଆନ୍ଧ୍ରରୁ ଆସିବ କଦଳୀ, ମାଛ, ମହାରାଷ୍ଟ୍ରରୁ ଆସିବ ପିଆଜ, ଆମେ ଖାଇବା ଏଇନା 75 ଟଙ୍କା। ୱେଷ୍ଟବେଙ୍ଗଲରୁ ଆସିବ ଆଳୁ, ଆମେ ଖାଇବା। ଡାଲି ଆସିବ ହରିୟାଣା, ପଞ୍ଜାବ। ଆମର କ'ଣ ଅଛି? କିଛି ଅଛି ଆମର? ତେଣୁ କୃଷିର ବିକାଶ ନିହାତି ଦରକାର। ଏ ସରକାର ନିଦ ଭାଙ୍ଗୁନି। 25 ବର୍ଷ ହେଇଗଲା, କ'ଣଟା କରିଛେ? କେବଳ ପବ୍ଲିସିଟି। ଯେଉଁ ପେପରକୁ ଦେଖିବ ତାଙ୍କ ମୁହଁ, ଯେଉଁ ଗାଁକୁ ଯିବ ତାଙ୍କ ମୁହଁ। କେତେ ଦେଖାଉଛ ହେ ମୁହଁ? 5 ବର୍ଷ ପରେ ଦେଖା ସାକ୍ଷାତ ହବ।